ରେଙ୍ଗାଲି ନିର୍ଦ୍ଦେଶୀ ମଦ ଦୋକାନରୁ ତାଲା ସହିତ ଚାବି ନେଇଗଲେ ଦୁର୍ବୃତ୍ତ। ଗତ ରାତି 9:55ରେ ରେଙ୍ଗାଲି ମଦ କାଉଣ୍ଟର ବନ୍ଦ ହେଲା ସମୟରେ ମଦ କିଣି ଆସିଥିବା ଜଣେ ଯୁବକ ମେନ୍ ଗେଟ୍ରୁ ଉଭୟ ତାଲା ଓ ଚାବି ନେଇଯାଇଥିଲେ। କାଉଣ୍ଟର କର୍ମଚାରୀ ଓ ମ୍ୟାନେଜର ଦୋକାନ ବନ୍ଦ କରି ଯିବା ପାଇଁ ଚାବି ଓ ତାଲା ଖୋଜି ନାକେଦମ ହୋଇଥିଲେ। ତାଲା ନ ମିଳିବାରୁ ଦୋକାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲାବେଳେ କାଶୀପାଲି ଗ୍ରାମର ଦେବାଶିଷ ବାରିକ ତାଲା ଓ ଚାବି ପେନ୍ଥା ନେଇଯାଇଥିବା ଜଣାପଡ଼ିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ସାହାଯ୍ୟରେ 2 ଘଣ୍ଟା ପରେ ତାଲା ଓ ଚାବି ଫେରସ୍ତ ପାଇଥିଲେ କାଉଣ୍ଟର ମ୍ୟାନେଜର ଅରୁଣ ସିଂ। ପୂର୍ବରୁ ଦେବାଶିଷଙ୍କ ନାଁରେ ରେଙ୍ଗାଲି ଥାନାରେ ଏକାଧିକ ମାମଲା ରହିଥିବା ବେଳେ ସେ ସମଲେଇ ମନ୍ଦିର ହୁଣ୍ଡି ଚୋରି ଓ ଅନ୍ୟ କେସ୍ରେ 3 ଥର ଜେଲ୍ ଯାଇଥିବା ସୂଚନା ରହିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।